ବାଲେଶ୍ୱରରେ ଉଦ୍ଘାଟିତ ହେଲା ଆମ ବାଲେଶ୍ୱର ସେଲ୍ଫି ପଏଣ୍ଟ। ବାଲେଶ୍ୱର ସହରର ଗରିମା ଓ ସୌନ୍ଦର୍ଯ୍ୟ ବୃଦ୍ଧିରେ ଏହି ସେଲ୍ଫି ପଏଣ୍ଟ ବେଶ ସହାୟକ ହୋଇପାରିଛି ବୋଲି କହିଲେ ଅତିଥି। ଦୀର୍ଘଦିନର ଅପେକ୍ଷା ପରେ ସହରର ଆକର୍ଷଣୀୟ ଆମ ବାଲେଶ୍ୱର ସେଲ୍ଫି ପଏଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଅବକାରୀ ପର୍ଯ୍ୟଟନ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସେଲ୍ଫି ପଏଣ୍ଟକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ପୌରପାଳିକା ତଥା ପୌର ପରିଷଦର ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଏହି ସେଲ୍ଫି ପଏଣ୍ଟରୁ ଜିଲ୍ଲାବାସୀ ଭରପୁର ମଜା ଉଠାଇବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ଆଶା ପ୍ରକାଶ କରିଥିଲେ। ତେବେ ଏହାର ରକ୍ଷଣାବେକ୍ଷଣ ପ୍ରତି ବିଶେଷ ଗୁରୁତ୍ୱ ଦେବାକୁ ମନ୍ତ୍ରୀ ଶ୍ରୀ ପାତ୍ର ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଆମ ବାଲେଶ୍ୱର ଭାବରେ ଯୋଉଟା ଆଜି ଉଦ୍ଘାଟିତ ହେଲା, ଏ ଗୋଟେ ଆକର୍ଷଣୀୟ ବ୍ୟବସ୍ଥା ହୋଇଛି ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ। ଏଥିରେ ଆମ ସରକାରଙ୍କ ମୋ ବିଭାଗର ଟୁରିଜିମ୍ ଡିପାର୍ଟମେଣ୍ଟ 25 ଲକ୍ଷ ଟଙ୍କା ଦେଇଛନ୍ତି ଆଉ ମ୍ୟୁନିସିପାଲିଟିରୁ 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, ଯେଉଁଥିପାଇଁକି ଏଭଳି କାର୍ଯ୍ୟକ୍ରମ ଗୋଟିଏ ହୋଇଛି। ଏବଂ ଏଠି କେତେବେଳେ ଅବସର ସମୟରେ ଲୋକମାନେ ଆସିକରି ଏହାର ଆନନ୍ଦ ଭରପୁର ଭାବରେ ନେଇପାରିବେ ଏହି ଜାଗାରେ। ଏବଂ ପ୍ରତିମୂର୍ତ୍ତି ବି ସବୁ ରଖାଯାଇଛି, ଠାକୁରଙ୍କର ବିଭିନ୍ନ ପ୍ରତିମୂର୍ତ୍ତି ରଖାଯାଇଛି, ଆଉ ଅନ୍ୟାନ୍ୟ ବ୍ୟବସ୍ଥା ବି ଅଛି ଯେଉଁଠିକି ପରିବାର ନେଇକି ଛୁଆପିଲାଙ୍କୁ ନେଇକି ଟିକେ ଆନନ୍ଦ ଅନୁଭବ କରିପାରିବେ ସମସ୍ତେ। ଆଉ ବାଲେଶ୍ୱର ସହରରେ ଏଭଳି ଗୋଟେ ଆବଶ୍ୟକତା ଥିଲା, ଆଜି ସେହି ଆବଶ୍ୟକତା ପୂରଣ ହୋଇଛି। ମୁଁ ସେଥିପାଇଁ ବାଲେଶ୍ୱର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଉପାଧ୍ୟକ୍ଷ ଏବଂ ସମସ୍ତ କାଉନସିଲ ବଡି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ ଭାବରେ ଏ ମ୍ୟୁନିସିପାଲିଟି ଦାୟିତ୍ୱରେ ଥିବା ଆମର ସଦର ବିଧାୟକ ମାନ୍ୟବର ସ୍ୱରୂପ ଦାସ, ତାଙ୍କରି ଆନ୍ତରିକ ଉଦ୍ୟମ ବି ଏ କାର୍ଯ୍ୟ ପାଇଁ ରହିଛି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଭାବୁଛି ବାଲେଶ୍ୱର ସହରବାସୀ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକୁ ସ୍ୱାଗତ କରିବେ, ସମର୍ଥନ କରିବେ ଆଉ ମ୍ୟୁନିସିପାଲିଟି ସମସ୍ତ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବେ। ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହୁ ସିନ୍ଦେ, ପୌରାଧ୍ୟକ୍ଷ ସବିତା ସାହୁ, ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ସେଲ୍ଫି ପଏଣ୍ଟ ବାଲେଶ୍ୱର ସହରର ଗରିମା ଓ ସୌନ୍ଦର୍ଯ୍ୟ ବୃଦ୍ଧିରେ ବେଶ ସହାୟକ ହୋଇପାରିଛି ବୋଲି କହିଥିଲେ। ସର୍ବପ୍ରଥମ ମୁଁ ଧନ୍ୟବାଦ ଜଣେ ମାନ୍ୟ ମୁଖ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଗୋଟେ ସ୍ୱତନ୍ତ୍ର ପରିଚୟ ଏ ସେଲ୍ଫି ପଏଣ୍ଟ ଦ୍ୱାରା ପ୍ରତ୍ୟେକ ଅଞ୍ଚଳର ପରିଚୟ ସୃଷ୍ଟି ହୋଇପାରିଛି। ଏବଂ ଧନ୍ୟବାଦ ଜଣାଉଛି ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟଙ୍କୁ, ଯିଏକି ତାଙ୍କ ବିଭାଗ ତରଫରୁ ଆମକୁ 25 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି, ମ୍ୟୁନିସିପାଲିଟି ମଧ୍ୟ 10 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଖୁବ୍ ସୁନ୍ଦର ପରିବେଶ ଏଠି ତିଆରି ହୋଇପାରିଛି। ଆଗାମୀ ଦିନରେ ବାଲେଶ୍ୱରବାସୀମାନେ ଏଠି ଆସିବେ, ସେଲ୍ଫି ପଏଣ୍ଟ ନେବେ। ଯେଉଁମାନେ ଟୁରିଷ୍ଟମାନେ ବିଶେଷ କରି ବାହାର ଜାଗାରୁ ଆସୁଛନ୍ତି, ସେମାନେ ଗୋଟେ ମଧ୍ୟ ଏ ସେଲ୍ଫି ପଏଣ୍ଟରେ ନେଲା ପରେ ଗୋଟେ ବାଲେଶ୍ୱର ସ୍ୱତନ୍ତ୍ର ପରିଚୟ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ସେ ମଧ୍ୟ ଆପଣଙ୍କର ସ୍ପ୍ରେଡ୍ ହେବ। ତ ଆମେ ସମସ୍ତେ ମିଶିବା, ବାଲେଶ୍ୱର କିପରି ଭାବରେ ସୁନ୍ଦରୀକରଣ ହେଉଛି, ବାଲେଶ୍ୱର ମର୍ଯ୍ୟାଦା କିପରି ଭାବରେ ଆଗକୁ ବଢ଼ିବ, ସମସ୍ତେ ସହଯୋଗର ହାତ ବଢ଼ାଇବା, ଏହା ହିଁ ରହିବା ଆଜିକା ଦିନରେ ଆମ ସମସ୍ତଙ୍କ ସଂକଳ୍ପ ଏବଂ ଏହି କାମନା ବି ସମସ୍ତଙ୍କର ଆଶା କରୁଛି। ସେଇଟା ବାଲେଶ୍ୱର ସମେତ ଓଡ଼ିଶାର କଳା ଓ ସଂସ୍କୃତିକୁ ଏହି ସେଲ୍ଫି ପଏଣ୍ଟରେ ସ୍ଥାନିତ କରାଯାଇଥିବା ବେଳେ ଜିଲ୍ଲାବାସୀ ତଥା ବାହାରୁ ଆସୁଥିବା ଲୋକଙ୍କ ପାଇଁ ଏହା ଏକ ଆକର୍ଷଣୀୟ ସ୍ଥଳ ହେବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ବାଲେଶ୍ୱର ମ୍ୟୁନିସିପାଲିଟିର ସେଲ୍ଫି ପଏଣ୍ଟ ଆମ ବାଲେଶ୍ୱର ଉଦ୍ଘାଟନ ହୋଇଛି। ଇଏ ଦୀର୍ଘ ଦିନ ଟିକେ ଚାଲୁ ରହିଥିଲା, ପାଖାପାଖି 1.5 ବର୍ଷ ଲାଗିଲା। ଆଉ ଗୋଟେ କଥା ଯେ ଏଇଟା ହେଉଛି ଓଡ଼ିଆରେ ଲେଖା ହୋଇଛି, ତାର ସବୁଠୁ ନିଆରା ଜିନିଷ ହେଉଛି ଓଡ଼ିଆରେ, ଯେଉଁଟାକି ଆମର ଓଡ଼ିଶାରେ କେଉଁଠି ନାହିଁ। ଏଇଟା ଓଡ଼ିଆରେ ଲେଖା ହେବା ଫଳରେ ଟିକେ ସମୟ ଆମକୁ ଲାଗିଥିଲା, ଚିନ୍ତା କରିକି ଲେଖା ହେଇଥିଲା। ଆମେ ଓଡ଼ିଆ ଜାତି ପାଇଁ ଗର୍ବ କରୁ, ଏଇଟା ହେଉଛି ଫକୀରମୋହନର ମାଟି, ଆଉ ଆମେ ଓଡ଼ିଆ ବୋଲି ଗର୍ବ କରୁ, ଆମେ ବାଲେଶ୍ୱର ବୋଲି ଗର୍ବ କରୁ। ଏଇଟା ହେଉଛି ପ୍ରଥମ ଫେଜ୍ରେ 25 ଲକ୍ଷ, ଦ୍ୱିତୀୟ ଫେଜ୍ରେ ହେଉଛି 10 ଲକ୍ଷର କାମ ହୋଇଛି। ପ୍ରଥମ ଫେଜ୍ରେ ଯେଉଁ କାମ ହୋଇଛି ସେ ଟୁରିଷ୍ଟ ଡିପାର୍ଟମେଣ୍ଟର ଆମକୁ କାମରେ ସହଯୋଗ କରିଥିଲା, ତାପରେ ଯେଉଁ 10 ଲକ୍ଷ ଖର୍ଚ୍ଚ ହୋଇଛି ମ୍ୟୁନିସିପାଲିଟି ତରଫରୁ ଖର୍ଚ୍ଚ ହୋଇଛି। ମେଣ୍ଟେନାନ୍ସ ତ ନିଶ୍ଚିତ ଭାବେ ମ୍ୟୁନିସିପାଲିଟିର ରହିବ, ଆଉ ଯାହା ହେଉ ଲୋକଙ୍କ ପାଇଁ ଗୋଟେ ସେଲ୍ଫି ପଏଣ୍ଟ କରାହୋଇଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ। ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି ଏଠି ସେଲ୍ଫି ଉଠାଇ ପାରିବେ, ଆନନ୍ଦ ନେଇପାରିବେ, ଆଉ ରାସ୍ତାରେ ଏଠି ମେନ୍ ରୋଡ୍ ପାଖରେ ଅଛି ଯେହେତୁ ସମସ୍ତଙ୍କର ଗୋଟେ ଦର୍ଶନୀୟ ଭାବରେ ଜଣାଯିବ। ବାଲେଶ୍ୱରର ଅତିରିକ୍ତ ଉପଜିଲ୍ଲାପାଳ ତଥା ପୌରପାଳିକାର ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ 9 ନମ୍ବର ୱାର୍ଡ କାଉନ୍ସିଲର ସଞ୍ଜୀବ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ସ୍ୱାଗତ ପଦକ୍ଷେପ,
माननीय मुख्यमंत्री बहुत किसी बालेश्वर विकास पदक्षेप नहीं आगु आम पर्यटन विभाग श्रीजुक्त अश्विनी पात्र आज यहाँ इनग्रेसन कले यार अटकल 25 लाख और म्यूनिसीपालिटी सहयोग चेयरमैन महोदय और सौरभ दास टुकना भाई सहयोग कर 10 लाख टंका अटकल अधिका खर्च होद्वारा ये सौंदर्यीकरण ओटी रोड रे मुख्यतः जीवा आसवा रास्ता और आजिकार मनोरंजन जो बालेश्वर फ्यूचर कराध्यम एठिकार आसिक सपरिवार सहित समस्ते बुली पारे और फोटो सेल्फी नहीं पारे आगुकु आम पर्यटन मंत्री विभाग को रिक्वेस्ट करचु जे साइड रे जदि गोटे चिल्ड्रेन्स पार्क कराए ये बहुत समय पे खेल आसल भी करेंगे और सेल्फी पॉइंट पौर परिषद काउनसिलर और पूर्वतन काउनसिलर समेत बहु संगठक और एसएसजी महिला उद्घाटन कार्यक्रम में उपस्थित थे। उद्घाटन उत्सव पर सेल्फी उठाइवा एठारे लोकों मध्य बेस भीड़ परिलक्षित होता। यह सेल्फी पॉइंट प्रतिष्ठा मोट 35 लाख टंका खर्च हो राज्य पर्यटन विभाग पक्ष 25 लाख और पौरपालिका पक्ष 10 लाख टंका अनुदान रे यह स्थापन करा विभागीय अधिकारी माने सूचना।